ସ୍କୁଲ ୟୁନିଫର୍ମରେ ଆତ୍ମହତ୍ୟା କରିଛନ୍ତି ଦୁଇ ସପ୍ତମ ଶ୍ରେଣୀ ଛାତ୍ରୀ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ମାନବକୋଣ୍ଡା ଗ୍ରାମ ପଞ୍ଚାୟତ ବିଲିଗୁଡ଼ା ଗ୍ରାମ ଜଙ୍ଗଲରେ ଦୁଇ ଜଣ ଛାତ୍ରୀ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ରୀମାନେ ହେଲେ ଏମ୍ଭି 74 ଗ୍ରାମର ଜ୍ୟୋତି ହାଲଦାର ଏବଂ ଏମ୍ଭି 126 ଗ୍ରାମର ମନ୍ଦିରା ଶୋଳି। ଉଭୟ ଏମ୍ଭି 72 ଗ୍ରାମର ନୋଡାଲ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିଲେ। ଗତ ଗୁରୁବାରଠାରୁ ବିଦ୍ୟାଳୟକୁ ଯାଇ ଆଉ ଘରକୁ ଫେରୁନଥିଲେ। ଛାତ୍ରୀମାନେ ଘରକୁ ନ ଫେରିବା କାରଣରୁ ପରିବାର ଲୋକେ ଶୁକ୍ରବାର ଦିନ କାଲିମେଳା ଥାନାରେ ଅଭିଯୋଗ କରିଥିଲେ। ଆଜି ବାଲିଗୁଡ଼ା ଗ୍ରାମବାସୀ ଦୁଇ ଛାତ୍ରୀଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଗ୍ରାମବାସୀ ଏବଂ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେଉଁ କାରଣ ଯୋଗୁଁ ଦୁଇ ନାବାଳିକା ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଅପରପକ୍ଷରେ ପୋଲିସ ଏହି ଘଟଣାକୁ ଗୁରୁତର ଭାବରେ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। XZP କାଲିମେଲା ଗତ ଗୁରୁବାର ଦିନ ଦୁଇଟା ଝିଅ ନିଖୋଜ ଥିବାରୁ ତାଙ୍କର ବାପା ମା FIR କରିଥିଲେ 79 ଥାନାକୁ। କିନ୍ତୁ ଆଜି ସକାଳେ ଖବର ଆସିଛି ଯେ ନାଇଁ ଦୁଇଟା ଝିଅର ଝୁଲନ୍ତ ଅବସ୍ଥାରେ ଦୁଇଟା ଝିଅର ଲାଶ ଦେଖାଯାଉଛି ସ୍କୁଲ ଡ୍ରେସ୍ ସହିତ। ବ୍ୟାଗ୍ ବି ସେଠି ଅଛି ଏବଂ ତାଙ୍କର ପାଟିରୁ ବହୁତ ରକ୍ତଫକ୍ତ ବି ବାହାରିଛି, ବିଭିନ୍ନ ଜାଗାରେ ଦାଗ ଦୁଃଖ ବି ଦେଖାଯାଉଛି। ସେଇ ଝୁଲନ୍ତ ଅବସ୍ଥାରେ ତାଙ୍କୁ ଏବେ ଦେଖାଯାଉଛି। ଏବେ ବହୁତ ଗହଳି ହେଲା। ଆମେ ସେଥିପାଇଁ ଆମେ ଚାହୁଁଛୁ କମ୍ ସେ କମ୍ ଏଇଭଳିଆ ଘଟଣାକୁ ତୀବ୍ର ନିନ୍ଦା କରିବା, ଖାଲି ତୀବ୍ର ନିନ୍ଦା କରିବା ସହିତ ଅତି ଦୁଃଖ ସହିତ କହୁଛି ଆକୁ ଯେମିତି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରି ଯେମିତି ସଠିକ୍ ଆର ନିର୍ଣ୍ଣୟ କରି ତାର ସଜା ଯେମିତି ଠିକ୍ ଭାବରେ ପାଇବ, ଯେଉଁଟାକି ସମାଜରେ କମ୍ ସେ କମ୍ ଅନ୍ୟ ଯେଉଁମାନେ ଦୁଷ୍କୃତ ମାନେ ଅଛନ୍ତି ସେମାନେ ଯେମିତି ଡରନ୍ତି ଯେ ଏଭଳିଆ କାମ କରବାଟା ଠିକ୍ ନାହିଁ ଏବଂ ସେମାନେ ଯେମିତି ଡରନ୍ତା ଏଭଳିଆ କାମ ଯେମିତି ନ ହୁଅନ୍ତୁ, ସେଟା ହିଁ ଆମେ ସରକାର ପାଖରେ କି ଆମର କାନୁନ ପ୍ରଶାସନ ପାଖରେ ଆମେ ଅନୁରୋଧ ଜଣାଉଛୁ।